ବଳିଷ୍ଠ ହାତରେ ସିଂହଡ଼ା ବାଡ଼ାଉଛନ୍ତି ଭୋଇ ସର୍ଦ୍ଦାର। ଗୋଟିଏ ପାହାର ପଡ଼ିବା ପରେ ସନ୍ତୁଳନ ରକ୍ଷା କରିବାକୁ କାଠର ବିଶାଳ ମାର୍ତ୍ତୁଳ ଆକୃତିର ସରଞ୍ଜାମକୁ କିଛି ସମୟ ଧରି ରଖୁଛନ୍ତି ଅନ୍ୟ ଭୋଇ ସେବକମାନେ। ବଡ଼ଦାଣ୍ଡରେ ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକେ କିଛି ସମୟ ଅଟକି ଯାଆନ୍ତି। ରଥଯାତ୍ରା ପୂର୍ବରୁ ଏ ଦୃଶ୍ୟ ସ୍ୱଳ୍ପକାଳୀନ, ଯାହାକୁ ସ୍ଥାନୀୟ ଭାଷାରେ କୁହାଯାଏ ସିଂହଡ଼ା ବାଡ଼ିଆ। 42 ଚକ ପାଇଁ ବାଡ଼ିଆ ହେଉଛି ଅର, ଆଉ ଏହି କାର୍ଯ୍ୟ ପାଇଁ ବଡ଼ଦାଣ୍ଡର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗର୍ତ୍ତଟିଏ ରହିଛି, ଯେଉଁ ଗର୍ତ୍ତ ବର୍ଷ ତମାମ ମାଟି ଭର୍ତ୍ତି ହୋଇ ରହିଥାଏ। ରଥଖଳା ସଂଲଗ୍ନ ଏହି ସ୍ଥାନଟିକୁ କୁହାଯାଏ ଜନ୍ତାଗାଡ଼। ମହାପ୍ରଭୁଙ୍କର ତିନି ରଥ ପାଇଁ ଯେଉଁ 42ଟି ଚକ ପ୍ରସ୍ତୁତ କରାଯାଏ ତାହା ଏହିଠାରେ ହିଁ ପ୍ରସ୍ତୁତ ହୋଇଥାଏ। ଏ ପାରମ୍ପରିକ ଭାଷା ଯେଉଁଟା ସିଙ୍ଗଡ଼ା ବାଡ଼ିଆ, ଆମେ ତା ମା ଚର୍ଚ୍ଚିକା ଅଛନ୍ତି, ସେଠି ଆମେ ପୂଜାର୍ଚ୍ଚନା କରୁ ଏବଂ ମାଝେଣା କରୁ। ତାପରେ ସିଙ୍ଗଡ଼ା ବାଡ଼ିଆ ଆମେ ନିଜେ ଅନୁକୂଳ କରି ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୁଏ। ବୟାଳି ଯାକେ ସିଙ୍ଗଡ଼ା ଏବେ 42 ତୁମ୍ଭ ଆମେ ଜନ୍ତାଗଡ଼ରେ ଚଢ଼ୁ। 672 ଖଣ୍ଡ ଅର 42 ଯାକେ ତୁମ୍ଭରେ ଆମେ ସଂଯୋଗ କରୁ। ତାପରେ ଯେମିତି ଆଜି ଯେମିତିକା ପ୍ରଥମ ପର୍ଯ୍ୟାୟ ଯେମିତି ଅନୁକୂଳ କରି ସିଙ୍ଗଡ଼ା ଆମେ ଅନୁକୂଳ କଲୁ, ଯେତେବେଳେ ଶେଷ ସିଙ୍ଗଡ଼ା ହୁଏ 42 ଯାକି ସେ ଲାଷ୍ଟରେ ବି ଆମେ ସେମିତି ମାଆଙ୍କ ପାଖରେ ପଣା ହୁଏ। ତାପରେ ସେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସମ୍ପାଦନ ହୁଏ। ଚକକୁ ବାନ୍ଧି ରଖିବାକୁ ତୁମ୍ଭରେ ଯେଉଁ ବିଶାଳ ବିନ୍ଧ କରାଯାଇଥାଏ ତାହାକୁ ଅରବିନ୍ଧ ବୋଲି କୁହନ୍ତି। ଏହି ତୁମ୍ଭକୁ ଗର୍ତ୍ତ ମଧ୍ୟରେ ରଖି ବୁଲାଯାଏ ଏବଂ ତୁମ୍ଭରେ ଥିବା ବିନ୍ଧଗୁଡ଼ିକରେ ରଥର ଅର ବା ସ୍ପୋକ୍ଗୁଡ଼ିକୁ ଧରି ରଖିବା ପାଇଁ ଜୋର କରି ପିଟାଯାଏ। ପରବର୍ତ୍ତୀ ସମୟରେ ଏହାରି ଉପରେ ଚକର ବାହ୍ୟ ଅଂଶ ବା ପହି ସଂଯୋଗ କରାଯାଏ ଏବଂ ସଭା ଶେଷରେ ଲୁହା ବଳା ଘେରାଇ ଚକକୁ ସୁଦୃଢ଼ କରାଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।